ବ୍ଲକ ନିମାପଡ଼ା। ଏଠାକାର ଏମଏଲଏ କିଏ ଅଛନ୍ତି? ଏବେ ଅଛନ୍ତି ପ୍ରଦୀପ ପ୍ରଭାତୀ ପରିଡ଼ା। ଆପଣ ଖୁସି ତ ଆଜି ଆମେ ସବୁ ଆସିଥିଲୁ। ଆଜ୍ଞା ଆଜ୍ଞା ବହୁତ ଖୁସି। ଜୟ ଜଗନ୍ନାଥ। ଆମେ ଆସିଥିଲୁ ବର୍ତ୍ତମାନ ପୁରୀ ଜିଲ୍ଲା କୋଉ ବ୍ଲକ ଏଇଟା ଯେ ଆମର ନୂଆପଡ଼ା ବ୍ଲକ ଓ ଛେନୁଆ ଗ୍ରାମ। ତ ଏଠି ପ୍ରଦୀପ ସାରଙ୍କ ତତ୍ତ୍ୱାବଧାନରେ ଓ ସାଇରାମଙ୍କ ସହଯୋଗରେ ଆମେ ସମସ୍ତେ ଏଠି ଏଇ ଗାଁରେ ଅସହାୟ ନିରୀହ ଲୋକଙ୍କୁ କମ୍ବଳ ବଣ୍ଟନ କଲୁ ଓ ସମସ୍ତେ ଭାରି ଖୁସି। ଏବଂ ମୁଁ ଆପଣମାନଙ୍କୁ କହୁଛି ଆପଣଙ୍କ ଜିଲ୍ଲାରେ ଯେକୌଣସି ଜାଗାରେ ବୃଦ୍ଧାଶ୍ରମ ହଉ କିମ୍ବା କୌଣସି ଅସହାୟ ନିରୀହ ଲୋକ ଯଦି ଓଡ଼ିଶାର ଯେକୌଣସି ଜାଗାରେ ବି ଯଦି ଥାନ୍ତି ତାହେଲେ ନିହାତି ଆପଣ ଆମକୁ କମେଣ୍ଟ କରନ୍ତୁ। ଆମେ ସେଇ ଜାଗାରେ ଯାଇକି ଆମେ ଆମର କ୍ଷମତା ଅନୁଯାୟୀ ଓ ପ୍ରଦୀପ ସାର୍ ଅଛନ୍ତି ଏଠି ଆଉ ମୁଖ୍ୟ ପରିଚାଳକ ପ୍ରଦୀପ ସାର୍ ଅଛନ୍ତି ସହଯୋଗ କରୁଛନ୍ତି ଆମର ଓକିଲ ବାବୁ ଆଉ ଆମେ ସମସ୍ତେ ମିଶିକି ଗୋଟେ ସାହାଯ୍ୟ ସହଯୋଗର ହାତ ବଢାଉଛୁ। ଆପଣ ମାନେ ଯୋଉଠିକି ବି ଆପଣଙ୍କ ଓଡ଼ିଶାର ଯୋଉ ଜାଗାକୁ ବି ଆପଣ ଅଧିକ କମେଣ୍ଟ ଆସିବ ନିହାତି ଆମେ ସେଇ ଜାଗାରେ ଯାଇ ପହଞ୍ଚିବୁ ଓ ସାହାଯ୍ୟ କରିବୁ। ଜୟ ଜଗନ୍ନାଥ। ଆଉ ସାର୍ ଆପଣ କଣ ଟିକେ କୁହନ୍ତୁ ପ୍ଲିଜ ଆମ ଯୋଉ ଆପଣ ଏତେ ବଡ ହେଲ୍ପ କରୁଛନ୍ତି ସାହାଯ୍ୟ କରୁଛନ୍ତି ଲୋକମାନଙ୍କୁ କେଡେ ବଡ ଖୁସି କଥାଟିଏ ଯେ କଥାରେ ଅଛି ମାନବ ସେବା ହିଁ ମାଧବ ସେବା। ତ କଣ କହିବେ ଆପଣ? ଆରେ ଭାଇ ମୁଁ କିଛି ନୁହେଁ, ମେନ୍ ହେଲା ଆମର ଓକିଲ ଭାଇ। ଓକିଲ ଭାଇ କହିଲେ ଯେ ସାର୍ ଏମିତି ଗୋଟେ ପ୍ରୋଗ୍ରାମ କରୁଛି ଯିବା କି? ମୁଁ କହିଲେ ତାହେଲେ ୟାଠୁ ଭଲ ଜିନିଷ କଣ ଅଛି, ତାହେଲେ ଯିବା ଆଉ କଣ। ଓକିଲ ବାବୁ ଆପଣ ଆଜି କେତେ ଖୁସି ଅଛନ୍ତି? ଆପଣ ତ ପ୍ରାୟ ମୁଁ କଣ ଶୁଣିଲି ଆପଣ 10,000 ଗାଁକୁ ଦେଇ ସାରିଲେଣି ଅଲରେଡି କମ୍ବଳ। ପୁଣି ଆଜି ଆମେ ଆସିଲୁ ଆଉ ଆପଣ ଆଜି ମତେ ଗୋଟେ ଡାକିଲେ ମତେ ବି ଗୋଟେ ଭାରି ଖୁସି ଲାଗିଲା ଯେ ଯାହା ହଉ ଆପଣ ନିରୀହ ଅସହାୟ ଲୋକଙ୍କୁ କମ୍ବଳ ଫମ୍ବଳ ବଣ୍ଟନ କରାଯାଉଛି। ମୁଁ ନିଜ ଆଖିରେ ଦେଖିଲି ମତେ ଭାରି ଖୁସି ଲାଗିଲା। ଆଉ ସମସ୍ତେ ଗାଁର ବି ସବୁ ଲୋକ ଆମକୁ ସାହାଯ୍ୟ ସହଯୋଗ କଲେ ଆମେ ବାଣ୍ଟିଲୁ। ଆଉ ଆପଣ ସାର୍ କେତେ ଆଜି ଖୁସି ଅଛନ୍ତି? ଖୁସି କଥା ଯେହେତୁ ଆମେ ସତ୍ୟସାଇ ଅର୍ଗାନାଇଜେସନରେ ଅଛୁ, ସତ୍ୟସାଇ ବାବାଙ୍କର 100ତମ ଜନ୍ମ ଦିବସରେ ଆମେ ଦେଖିଲୁ ଯୁଆଡେ ଗଲେ ଶହେରେ କାମ ହଉଛି। ତେଣୁ ଆମର ମନକୁ ଆସିଲା କିଛି ଲୋକ ଆମକୁ କହିଲେ ଯେ ବର୍ତ୍ତମାନ ଭାଇ ଶୀତ ପଡିଲାଣି ଆଉ ତେଣୁ ଏଇ ଶୀତ ଟାଇମରେ ତମର କଣ ଏଇ ଯୋଉ ଶହେ ହଉଛ କଣ ତମର? ଜୟ ଜଗନ୍ନାଥ। ଆମେ ଭାବିଲୁ ହଁ 100ଟା କମଲ ଦେବା, ଆମେ କଣ କରିବୁ ଶୀତରେ ଆଉ କଣ ଦିଆହବ, କମଲ ଦେବା। ତେଣୁ ଇଏ ଆରମ୍ଭ କରି ବର୍ତ୍ତମାନ ଇଏ ଚାଲିଛି ଏମିତି ହଉ ହଉ ଯେତିକି ଶୀତ ସରିଲା ପର୍ଯ୍ୟନ୍ତ ଆମେ ଯାହା ପାରିବୁ ଏମିତି କରି ଚାଲିବୁ। ଆଗକୁ ଆହୁରି କଣ କିଛି ପ୍ରୋଗ୍ରାମ ପ୍ଲାନ୍ ଅଛି ଆପଣଙ୍କର? ପ୍ଲାନ୍ ତ ଏମିତି ସତ୍ୟସାଇ ଅର୍ଗାନାଇଜେସନରେ ଭର୍ତ୍ତି ହେଉଛି ଯେହେତୁ ଏଟା ଗୋଟେ ସତ୍ୟସାଇ ସେବା ଅର୍ଗାନାଇଜେସନ, ଖାଲି କମଳ ବୋଲି ନୁହଁ ଆଉ ବିଭିନ୍ନ ପ୍ରକାର ଆମେ ଆମର ହେଲ୍ଥ କ୍ୟାମ୍ପ ହଉଛି, କେଟେଲ କ୍ୟାମ୍ପ ହଉଛି, ଏମିତି ଅଲଗା ଚାହିଁଲେ ଆପଣଙ୍କ ଛୋଟ ଛୋଟ ପିଲାମାନଙ୍କ ପାଇଁ ବାଲ ବିକାଶ କେନ୍ଦ୍ର ଗୁଡାକ ଖୋଲା ଅଛି। ଆଜି ଯୋଉଟା ଦେଖୁଛନ୍ତି ଆପଣ ଏଇଠି ସିଏ ଗୋଟେ ବି ବାଲ ବିକାଶ କେନ୍ଦ୍ର। ଇଏ ଯିଏ ଦେଲେ ଏଇ ଜାଗାଟା ଆମ ଯୋଉ ରତିକାନ୍ତ ଭାଇ ତାଙ୍କର ଗୋଟେ ଜାଗା ଦେଲେ ବୋଲି ଆମେ ଏଇ ବାଲ ବିକାଶ କେନ୍ଦ୍ରଟି ଖୋଲା ହେଇଛି। ଆଉ ଆମେ ଆସିଲେ ବସିଲେ ଏଠୁ ବସିଲା ପରେ ଏଇ କାମ ଗୁଡାକ ହଉଛି ଏଇଆ ନହେଲେ ଆମେ କାହିଁ ଜାଣିଛୁ ସେଇ ରତିକାନ୍ତ